ଏବେ ଆସିଲା ଗୋଟେ ବଡ଼ ଦୁଃଖଦ ଖବର, ଯାହାକି ଓଡ଼ିଶା ପାଇଁ ବହୁତ ଦୁଃଖଦ ସମୟ ଆସିଛି। ଆପଣମାନେ ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନାଲି ବଟନକୁ ଦବାଇ ଦିଅନ୍ତୁ। ଆଜିର ମୁଖ୍ୟ ଖବର: ଅବତରଣ ବେଳେ ବିମାନ ଦୁଇ ଖଣ୍ଡ, ଦୁଇ ପାଇଲଟଙ୍କ ସହିତ 16 ମୃତ, 123 ଯାତ୍ରୀ ଆହତ। ବର୍ଷା ଯୋଗୁଁ ଦେଖାଯାଉନଥିଲା ରେଲୱେ। କେରଳର କୋଝିକୋଡ଼ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଏୟାର ଇଣ୍ଡିଆ ଏକ୍ସପ୍ରେସର ଏକ ବିମାନ ଶୁକ୍ରବାର ରାତି 7:40ରେ ଅବତରଣ ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନଟି ରନୱେ ବାହାରକୁ ଚାଲିଯାଇ 30 ଫୁଟ ଗଭୀର ଗର୍ତ୍ତରେ ଖସି ପଡ଼ିବାରୁ ଦୁଇ ଖଣ୍ଡ ହୋଇଯାଇଛି। ଦୁର୍ଘଟଣାରେ ଦୁଇ ପାଇଲଟଙ୍କ ସହିତ 16 ଜଣଙ୍କ ମୃତ୍ୟୁ ଘଟିଛି। ଆହତ 123 ଯାତ୍ରୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 19 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ପୁରୀ ଏହାର ତଦନ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି। ବନ୍ଦେ ଭାରତ ମିଶନ ସାମିଲ ଥିବା ଆଇଏକ୍ସ 1344 ନାମକ ଏହି ବିମାନ ବିଦେଶରେ ଅଟକି ରହିଥିବା ଭାରତୀୟମାନଙ୍କୁ ଫେରାଇ ଆଣିବାରେ ନିୟୋଜିତ ଥିଲା। ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟର ସୂଚନା ଅନୁଯାୟୀ, ଏୟାର ଇଣ୍ଡିଆ ଏକ୍ସପ୍ରେସର ବି 737 ବିମାନ 191 ଲୋକଙ୍କୁ ନେଇ ଦୁବାଇରୁ କାଲିକଟ ଫେରୁଥିଲା। ଏହି ବିମାନର 174 ଜଣ ଯାତ୍ରୀ, 10 ଶିଶୁ, ଦୁଇ ପାଇଲଟ ଏବଂ ଚାରି କର୍ମଚାରୀ ଥିଲେ। ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ପୋଲିସ ଡିଜି ଲୋକନାଥ ବେହେରା କହିଛନ୍ତି, ମାଲାପୁରମ ଏନ୍ଡିଆର୍ଏଫ୍ର ଏକ ଟିମ୍ ଘଟଣାସ୍ଥଳକୁ ଯାଇଛନ୍ତି। ତୁରନ୍ତ ଯାତ୍ରୀଙ୍କୁ ଉଦ୍ଧାର କରିବା ସହ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ପୋଲିସ ଓ ଅଗ୍ନିଶମ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ କେ ଜେ ଆଲଫୋନ୍ସ ଦୁର୍ଘଟଣା ସମ୍ପର୍କରେ ପ୍ରଥମେ ଟ୍ୱିଟ୍ କରିଥିଲେ। ପାଇଲଟଙ୍କ ମୃତ୍ୟୁ ହେବା ସହ ଅନେକ ଯାତ୍ରୀ ଆହତ ହୋଇଥିବା ସେ ସୂଚନା ଦେଇଥିଲେ। ଶୁକ୍ରବାର କେରଳ ପାଇଁ ଦୁଃଖଦ ଦିନ ଥିଲା। ସକାଳେ ଭୂସ୍ଖଳନରେ 18 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ରାତିରେ ବିମାନ ଦୁର୍ଘଟଣା ଘଟିଛି।